ଆସନ୍ତୁ ଆଜି କଥା ହେବା ଏକ ଏମିତି ବିଶାଳ ମିଶନ ବିଷୟରେ ଯାହା ଭାରତର ଭବିଷ୍ୟତକୁ ଏକ ନୂଆ ରୂପ ଦେବ। ଏହା ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା। ଆଉ ହଁ, ଏହା କେବଳ ଲୋକ ଗଣିବା ନୁହେଁ, ଏହା ତାଠାରୁ ବହୁତ ବେଶୀ କିଛି। କଳ୍ପନା କରନ୍ତୁ ତ, ଏହି ମିଶନରେ ସାମିଲ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି କଥା କୁହାଯାଏ। ଏହା କେବଳ କିଛି ଶବ୍ଦ ନୁହେଁ, ଏହା ଏକ ବହୁତ ବଡ଼ ଦାୟିତ୍ୱର ଆହ୍ୱାନ। ଏଥିରୁ ହିଁ ଜଣାପଡ଼ୁଛି ଏହି କାମଟା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଜନଗଣନା ମାନେ ପ୍ରକୃତରେ କ'ଣ? ଖାଲି ମୁଣ୍ଡ ଗଣିବା? ନା, ବିଲକୁଲ ନୁହେଁ। ଏହାକୁ ଆମ ଦେଶର ମାନେ ଭାରତର ଗୋଟିଏ ବଡ଼ ପାରିବାରିକ ଫଟୋ ବୋଲି ଭାବିପାରିବେ। ଏମିତି ଏକ ଫଟୋ ଯେଉଁଥିରେ ଦେଶର ପ୍ରତିଟି ଲୋକ ଆଉ ତାଙ୍କ କାହାଣୀ ସାମିଲ ହେବ। ଜାଣନ୍ତି, ଏହି ପରମ୍ପରାର ମୂଳ ବହୁତ ଗଭୀର, କିନ୍ତୁ ଏହାର ଭବିଷ୍ୟତ ପୂରାପୂରି ଡିଜିଟାଲ। ତେବେ ଚାଲନ୍ତୁ ଦେଖିବା କାଗଜ କଲମରୁ ଏହି ଯାତ୍ରା ଡିଜିଟାଲ ଯୁଗରେ ପହଞ୍ଚିଲା କେମିତି। ଦେଖନ୍ତୁ, ଏହି ଯାତ୍ରା ଆଜିକାଲିରୁ ନୁହେଁ, 150 ବର୍ଷରୁ ବି ଅଧିକ ପୁରୁଣା। 1881 ମସିହାରୁ ଏହା ଆରମ୍ଭ ହୋଇଛି। ପ୍ରତି 10 ବର୍ଷରେ ଏହା ଆମ ଦେଶର ଚିତ୍ରକୁ ଆଙ୍କିଛି। କିନ୍ତୁ ଏଥର ଯାହା ହେବାକୁ ଯାଉଛି ତାହା ଇତିହାସ ସୃଷ୍ଟି କରିବ। ଏହା ହେବ ଭାରତର ଇତିହାସରେ ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା। ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ଆଗର ସେଇ କାଗଜପତ୍ରର ପାହାଡ଼କୁ ଭୁଲିଯାଆନ୍ତୁ। ସେ ଦିନ ଆଉ ନାହିଁ, ଯେତେବେଳେ ଗଣନାକାରୀମାନେ ମୋଟା ମୋଟା ଫାଇଲ ଧରି ଘର ଘର ବୁଲୁଥିଲେ। ଏବେ ସେମାନଙ୍କ ହାତରେ ଥିବ ଗୋଟିଏ ସ୍ମାର୍ଟଫୋନ୍, ଆଉ ସେଥିରେ ଥିବା ଏକ ଆପ୍। ଦେଖନ୍ତୁ, ପରିବର୍ତ୍ତନଟା କେବଳ ଟେକ୍ନୋଲୋଜିର ନୁହେଁ, ବରଂ କାମ କରିବାର ପୂରା ପ୍ରଣାଳୀର। ତେବେ ଡିଜିଟାଲ ହେଲେ ପ୍ରକୃତରେ ଫାଇଦା କ'ଣ ହେବ? ବହୁତ କିଛି। ସବୁଠୁ ବଡ଼ କଥା ହେଲା ତଥ୍ୟର ସଠିକତା। ଆପ୍ ଭିତରେ ହିଁ ଭୁଲ ଧରା ପଡ଼ିଯିବ, ଆଉ ଫଳ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। ଏହାଛଡ଼ା ଗଣନାକାରୀଙ୍କ କାମ ବି ସହଜ ହେବ, ଆଉ କାଗଜ ବଞ୍ଚିବା ଦ୍ୱାରା ପରିବେଶର ବି ସୁରକ୍ଷା ହେବ। କିନ୍ତୁ ଏତେ ବଡ଼ କାମ କରିବାର ଦରକାର କ'ଣ? ଏହି କୋଟି କୋଟି ତଥ୍ୟକୁ ନେଇ ସରକାର କ'ଣ କରନ୍ତି? ଆସନ୍ତୁ ଜାଣିବା ଏହି ଡାଟା ଆମ ସମସ୍ତଙ୍କ ଜୀବନକୁ କେମିତି ପ୍ରଭାବିତ କରେ। ଏହାକୁ ଗୋଟିଏ ସରଳ ଉଦାହରଣରେ ବୁଝିବା। ଭାବି ଦେଖନ୍ତୁ ତ, ଗୋଟିଏ ପରିବାରରେ କେତେଜଣ ପିଲା ସ୍କୁଲ ଯାଉଛନ୍ତି। ଏହି ଛୋଟ ତଥ୍ୟଟି ସେହି ଅଞ୍ଚଳରେ ଏକ ନୂଆ ସ୍କୁଲ ତିଆରି ହେବ କି ନାହିଁ ତାହା ସ୍ଥିର କରିପାରେ। ଏହା ହିଁ ହେଉଛି ଜନଗଣନାର ପ୍ରକୃତ ଶକ୍ତି। ଛୋଟ ଛୋଟ ତଥ୍ୟରୁ ବଡ଼ ପରିବର୍ତ୍ତନ। ଆମ ଘରେ ଗ୍ୟାସ୍ ସିଲିଣ୍ଡର ଅଛି କି ନାହିଁ, ସେହି ତଥ୍ୟ ହିଁ ଉଜ୍ଜ୍ୱଳା ଯୋଜନାକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଏ। ଆମ ଅଞ୍ଚଳର ଜନସଂଖ୍ୟା ଉପରେ ନିର୍ଭର କରି ହିଁ ନିର୍ବାଚନ ମଣ୍ଡଳୀର ସୀମା ତିଆରି ହୁଏ। ଆମ ସହରରେ ନୂଆ ରାସ୍ତା, ହସ୍ପିଟାଲ କିମ୍ବା ପାଣିର ସୁବିଧା କେଉଁଠି ଦରକାର, ଏସବୁର ନିଷ୍ପତ୍ତି ପଛରେ ଜନଗଣନାର ତଥ୍ୟ ହିଁ ଥାଏ। ତେବେ ଏତେ ବଡ଼ ଦେଶରେ ଏହି କାମଟା କରାଯାଏ କେମିତି? ଏହି ପୂରା ମିଶନକୁ ଦୁଇଟି ସ୍ପଷ୍ଟ ପର୍ଯ୍ୟାୟରେ ବାଣ୍ଟି ଦିଆଯାଇଛି। ଆସନ୍ତୁ ଏହାର ବ୍ଲୁପ୍ରିଣ୍ଟକୁ ଟିକେ ବୁଝିବା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହେଉଛି ଘର ତାଲିକାକରଣ। ଏଥିରେ ଦେଶର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଘର ଆଉ କୋଠାକୁ ଚିହ୍ନଟ କରାଯାଏ, ଯେମିତିକି ଗୋଟେ ମ୍ୟାପ୍ ତିଆରି କଲା ଭଳି। ଆଉ ଏହା ସରିବା ପରେ ଆରମ୍ଭ ହୁଏ ଦ୍ୱିତୀୟ ପର୍ଯ୍ୟାୟ, ଯାହା ହେଉଛି ଜନସଂଖ୍ୟା ଗଣନା। ଏଥିରେ ସେହି ଘରମାନଙ୍କର ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରାଯାଏ। ଆଉ ଏଥରର ଜନଗଣନାରେ ଯେଉଁ ସବୁଠୁ ବଡ଼ ଆଉ ବୈପ୍ଳବିକ ପରିବର୍ତ୍ତନ ଆସିଛି ତାହା ହେଉଛି ସ୍ୱଗଣନା ବା ସେଲ୍ଫ ଏନ୍ୟୁମରେସନ୍। ଭାରତର ଇତିହାସରେ ଏହା ପ୍ରଥମ ଥର ପାଇଁ ହେଉଛି ଯେଉଁଠି ଲୋକମାନେ ଚାହିଁଲେ ନିଜେ ହିଁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜ ପରିବାରର ସୂଚନା ଦେଇପାରିବେ। ଏହି ସୁବିଧା ବିଶେଷ କରି ସହରର ବଡ଼ ଆପାର୍ଟମେଣ୍ଟସ୍ ଆଉ ଗେଟେଡ୍ କମ୍ୟୁନିଟିରେ ରହୁଥିବା ଲୋକଙ୍କ ପାଇଁ ବହୁତ ସହଜ ହେବ। ସେମାନେ ନିଜ ସୁବିଧା ଅନୁସାରେ ତଥ୍ୟ ଦେଇପାରିବେ। ଅବଶ୍ୟ ତଥ୍ୟର ସଠିକତା ଯାଞ୍ଚ କରିବା ପାଇଁ ଜଣେ ଗଣନାକାରୀ ପରେ ଆସି ତାକୁ ଭେରିଫାଇ କରିବେ। କିନ୍ତୁ ଟେକ୍ନୋଲୋଜି ତ ରହିଛି, ହେଲେ ଏହି ବିଶାଳ ମିଶନକୁ ସଫଳ କିଏ କରେ? ଏହାର ପ୍ରକୃତ ନାୟକ ହେଉଛନ୍ତି ସେହି ଲକ୍ଷ ଲକ୍ଷ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ, ଯେଉଁମାନେ ଖରା, ବର୍ଷା, ଶୀତ ସହି ଦେଶର କୋଣ ଅନୁକୋଣରେ ପହଞ୍ଚି ଏହି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତି। ଏହି ପୂରା ପ୍ରକ୍ରିୟାରେ ମୁଖ୍ୟତଃ ଦୁଇଟି ଭୂମିକା ରହିଛି, ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ। ଗଣନାକାରୀ ଘର ଘର ଯାଇ ମୋବାଇଲ ଆପ୍ରେ ତଥ୍ୟ ସଂଗ୍ରହ କରନ୍ତି, ଆଉ ପର୍ଯ୍ୟବେକ୍ଷକ ସେମାନଙ୍କର କାର୍ଯ୍ୟ ଉପରେ ନଜର ରଖନ୍ତି, ମ୍ୟାପ୍ ଯାଞ୍ଚ କରନ୍ତି ଆଉ ସୁନିଶ୍ଚିତ କରନ୍ତି ଯେ କେହି ବି ଯେମିତି ବାଦ୍ ନ ପଡ଼ିଯାଆନ୍ତୁ। ଏହି ପୂରା କାମଟି ଗୋଟିଏ ସୁଚିନ୍ତିତ ସିଷ୍ଟମରେ ଚାଲେ। ପ୍ରଥମେ ସଠିକ୍ ତାଲିମ ଦିଆଯାଏ, ତାପରେ ନିଜ ଅଞ୍ଚଳର ମ୍ୟାପିଂ କରାଯାଏ, ଏହାପରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରାଯାଏ। ଡାଟାକୁ ନିୟମିତ ଭାବେ ସିଙ୍କ କରାଯାଏ, ଆଉ ଶେଷରେ ସବୁକିଛି ଯାଞ୍ଚ କରି କାମ ସମ୍ପୂର୍ଣ୍ଣ କରାଯାଏ। ଏହି ପୂରା ମିଶନର ସଫଳତା ନିର୍ଭର କରେ ଗୋଟିଏ ଜିନିଷ ଉପରେ, ଆଉ ତାହା ହେଉଛି ବିଶ୍ୱାସ। ଜନସାଧାରଣ ଆଉ ଗଣନାକାରୀଙ୍କ ଭିତରେ ଥିବା ବିଶ୍ୱାସ।
ସେଥିପାଇଁ ଗଣନାକାରୀମାନେ ସବୁବେଳେ ନିଜ ପରିଚୟପତ୍ର ଦେଖାଇବା, ଭଦ୍ର ଭାବରେ କଥା ହେବା ଆଉ ଧୈର୍ଯ୍ୟର ସହ ସବୁ ପ୍ରଶ୍ନର ଉତ୍ତର ଦେବା ନିହାତି ଜରୁରୀ। ଏହି ଛୋଟ ଛୋଟ କଥା ହିଁ ସହଯୋଗର ଏକ ସେତୁ ବାନ୍ଧିଥାଏ। ତେଣୁ ଶେଷରେ କହିବାକୁ ଗଲେ ଜନଗଣନା କେବଳ ସଂଖ୍ୟାର ଖେଳ ନୁହେଁ, ଏହା ହେଉଛି ଭାରତର ଭବିଷ୍ୟତ ଗଠନର ଏକ ନକ୍ସା। ଆଜି ଆମେ ଯେଉଁ ତଥ୍ୟ ଦେଉଛେ ତାହା ହିଁ ଆସନ୍ତା ଦଶନ୍ଧି ପାଇଁ ଆମ ଦେଶର ବିକାଶର ମୂଳଦୁଆ ହେବ। ଆଉ ଏହି କଥାଟି କେବଳ ଗଣନାକାରୀଙ୍କ ପାଇଁ ନୁହେଁ, ଆମ ପ୍ରତ୍ୟେକଙ୍କ ପାଇଁ, କାରଣ ଆମେ ଦେଉଥିବା ସଠିକ୍ ତଥ୍ୟ ହିଁ ଦେଶର ପ୍ରଗତିର ଦିଗ ନିର୍ଣ୍ଣୟ କରିବ। ଭାରତର ଭବିଷ୍ୟତ ଗଢ଼ିବା ଆମ ସମସ୍ତଙ୍କର ଏକ ସାମୂହିକ ଦାୟିତ୍ୱ। ତେବେ ଶେଷରେ ପ୍ରଶ୍ନ ଏହିଆ, ଯେତେବେଳେ ଭାରତ ନିଜର ଏହି ନୂଆ ଡିଜିଟାଲ ପାରିବାରିକ ଫଟୋ ଉଠାଇବ, ସେଥିରେ ଆମେ ନିଜର କେଉଁ କାହାଣୀ କହିବାକୁ ଚାହିଁବା? ଆମର ସହଯୋଗ ହିଁ ଏହି କାହାଣୀକୁ ରୂପ ଦେବ। ଏହି ପ୍ରଶ୍ନ ସହିତ ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଧନ୍ୟବାଦ।